ଯନ୍ତ୍ରଣାରେ ଛଟପଟ ଫାଇଲିନ ବିପନ୍ନ, 9 ବର୍ଷ ପରେ ବି ମିଳିନି ପକ୍କା ଘର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରୁନାହାନ୍ତି ସରକାର। 2013 ମସିହାରେ ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ବାତ୍ୟା ଫାଇଲିନ। ବାସହରା ହୋଇଯାଇଥିଲେ ହଜାର ହଜାର ଲୋକେ। ହେଲେ ଆଜି ଯାଏଁ ବାତ୍ୟା ବିପନ୍ନଙ୍କ ପରିବାରକୁ ମିଳିନି ପକ୍କା ଘର। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଝୁମ୍ପୁଡ଼ି କୁଡ଼ିଆ ଭିତରେ କଟୁଛି ଲୋକଙ୍କ ଜୀବନ। ନିଜର ଅଧିକାର ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ଅହରାତ୍ର ଧାରଣାରେ ବସୁଛନ୍ତି। ହେଲେ ଏହି ବାସହରାଙ୍କ ଦୁଃଖ କାହାରି କାନରେ ପଡ଼ୁନି। ଯୋଗ୍ୟ ହୋଇ ମଧ୍ୟ ତାଲିକାରୁ ବାଦ ପଡ଼ିଛନ୍ତି ଅନେକ ହିତାଧିକାରୀ। ଆମେ ବସିଛୁ 3,50,000 ପାଇଁ। ଆମେ ନଈ ମଝିରେ ଅଛୁ, ଘର ନାହିଁ, ଭାଙ୍ଗି ରହିଛି ଘର ପାଇଁକା। ଯୋଉ ଗରିବକୁ ସେଇ ଗରିବ, ଯୋଉ ଚାଳ ଘରେ ପଡିକି ରହିଛୁ ସେଇ କୁଡିଆ ଘରେ ତମ୍ବୁ ଟାଣିକି ପାଲ ଟାଣିକି ଆମେ ସେମିତି ପଡ଼ିଛୁ। ହାଇକୋର୍ଟ ଅର୍ଡର ପାଇବା ଭିତରେ ବି ଆମକୁ ବି ଠକି ଚାଲିଛନ୍ତି। ବହୁତ ଥର ଆନ୍ଦୋଳନ କଲାଣୁ, ବ୍ଲକରେ ବସିଲୁ ଧାରଣା ଦେଇକି। ଯୋଗ୍ୟ ହୋଇଥିଲେ ମଧ୍ୟ ହିତାଧିକାରୀଙ୍କ ତାଲିକାରେ ନାହିଁ ବାସହରାଙ୍କ ନାଁ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 200 ବିପନ୍ନଙ୍କୁ ତୁରନ୍ତ ପକ୍କା ଘର ପାଇଁ କାର୍ଯ୍ୟାଦେଶ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ କୋର୍ଟଙ୍କ ଆଦେଶକୁ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛନ୍ତି ବାତ୍ୟା ବିପନ୍ନ ପରିବାର। ଫାଇଲିନ ପରେ କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରେ 1549 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ 1263 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ମାତ୍ର 85 ଜଣ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଜଣାପଡ଼ିଛି। ଦୁର୍ଭାଗ୍ୟ ଆମର ଉପକୂଳବାସୀମାନଙ୍କର ଯେ କେନ୍ଦ୍ରରୁ ହଜାର ହଜାର ସଂଖ୍ୟାରେ ବାତ୍ୟା ପୀଡ଼ିତମାନଙ୍କ ପାଇଁ ଘର ଆସୁଛି, କିନ୍ତୁ ଓଡ଼ିଶାରେ ଯେଉଁମାନେ ପ୍ରକୃତ ପୀଡ଼ିତ ସେମାନେ ଏପର୍ଯ୍ୟନ୍ତ ଘର ପାଇଲେ ନାହିଁ। ଆଜିକାଲି ଏହି ଆନ୍ଦୋଳନ ଆକୁ ଧରିକି 50ରୁ ଉର୍ଦ୍ଧ୍ୱ ସେମାନେ ବିଭିନ୍ନ ଉପାୟରେ ଆନ୍ଦୋଳନ କଲେଣି, ଅମରଣ ଅନଶନ ବି କଲେଣି। ତେଣୁ ଏଇଠି ସରକାରଙ୍କ ନିଦ ଭାଙ୍ଗୁନି। ଯେଉଁ ଏଇଠି 5Tର ନାରା ଦେଉଥିବା ଏଇ ରାଜ୍ୟ ସରକାର ଏବଂ ଏଇଠି ସଦା ଗରିବର ସରକାର କହୁଥିବା ଏଇ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି ଏବଂ ଏଠି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଯାହାଫଳରେ ଏଠି ସାଧାରଣ ଶହ ଶହ ଗରିବ ଲୋକ ଏଇଠି ଅରାତ୍ରି ଅନଶନରେ ବସିଲେ ମଧ୍ୟ କିଛି ଫଳ ମିଳୁନାହିଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଯେତେବେଳେ ଯାହା ଆସିଛି, ତାକୁ ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଅଫିସରେ ଆମକୁ ଯାହା ନିର୍ଦ୍ଦେଶ ଯେତେବେଳେ ଆସେ ଆମେ ତାକୁ କାର୍ଯ୍ୟକାରୀ କରୁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ସବୁବେଳେ କାର୍ଯ୍ୟକାରୀ କରାହେଉଛି ଏବଂ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ହିଁ ଅପେକ୍ଷାରେ ଅଛୁ। ଏଠି ପ୍ରଶ୍ନ ଉଠୁଛି, କେବେ ବିପନ୍ନଙ୍କୁ ମିଳିବ ପକ୍କା ଘର? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଚୁପ୍ ସରକାର? ବାତ୍ୟା ବିପନ୍ନଙ୍କ ଆଖିରୁ କେବେ ଶୁଖିବ ଲୁହ? ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।